ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ ଆପଣମାନଙ୍କୁ ମୋର କିଛି ଦୁଃଖ ଘଟଣା ବିଷୟରେ କହିବି। ତ ମୁଁ ଆଜି ଭାବୁଥିଲି ଆମ ଘରେ କ'ଣ କରିବି। ତ ଦେଖିଲି ଆମ ଘରେ ଅଣ୍ଡା ତ ଅଛି। ପ୍ରଥମେ ମୁଁ ସେଥିରୁ ଖୋଳ ଛଡ଼େଇ ଦେଇକି, ସବୁତିକ ଅଣ୍ଡାରୁ ଖୋଳ ଛଡ଼େଇକି ରଖିଦେଇଥିଲି। ତାପରେ ସେ ଅଣ୍ଡା ଆଡ଼କୁ ଭାବିଲି କ'ଣ କରିବି। ତାପରେ ମୁଁ ଗୋଟେ ଆଇଡ଼ିଆ ଯାଉଛି, ତାକୁ ଭାଜିଦେବି। ପ୍ରଥମେ ମୁଁ କଡ଼େଇରେ ତେଲ ଗରମ କଲି। ତେଲ ଗରମ କରିସାରିବା ପରେ ଗୋଟେ ଗୋଟେ କରି ଅଣ୍ଡା ପକଉଥିଲି। ଅଣ୍ଡା ପକେଇବା ସମୟରେ ମୋ ମନରେ ଯୋଉ ଡର ଥିଲା, ଆପଣମାନଙ୍କୁ କ'ଣ କହିବି? କାଳେ ମୋ ହାତରେ ତେଲ ପଡ଼ିଯିବ କି, ଡରିକି ମୁଁ ଗୋଟି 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 ଗୋଟି, ଧୀରେ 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 କରି ସବୁତକ ଅଣ୍ଡା ପକଉଥିଲି। ସେ ପକେଇଲା ଭିତରେ ମୋ ମନରେ ବହୁତ ସାରା ଡର ଆଉ ଭୟ ରହିକି ଥାଏ। ତାପରେ ଯେତେବେଳେ ଅଣ୍ଡା ଯେତେବେଳେ ଫ୍ରାଏ ହେଇଗଲା, ପୁରା ବ୍ରାଉନ୍ କଲର ଟିକେ ଟିକେ ଦେଖାଗଲା, ମୁଁ ଭାବିଲି ଯାଉଛି କାଢ଼ିଦେବି, କାଳେ ହେଇଯାଇଥିବ। ତାପରେ ମୁଁ ତାକୁ କ'ଣ କଲି ନା, ଗୋଟେ ଗୋଟେ କରି ସବୁ ଅଣ୍ଡା କାଢ଼ିଦେଲି। ଅଣ୍ଡା କାଢ଼ିବା ଭିତରେ ଏବେ ହିଁ ମୋ ସହ କିଛି ଦୁର୍ଘଟଣା ଜଷ୍ଟ ଘଟିଗଲା। ତ ସେଟା ହଉଛି, ଅଣ୍ଡା କାଢୁଥିବା ସମୟରେ ଗରମ ଜାଗାକୁ ମୁଁ ଧରି ଦେଇଥିଲି, ଯାହାଦ୍ୱାରା କି ମୋ ହାତ ନାଲି ପଡ଼ିଯାଇଥିଲା। ତାପରେ ମୁଁ ଡେରି ନକରି ସେଥିରେ ପେଷ୍ଟ ଲଗେଇ ଦେଇଥିଲି। ପେଷ୍ଟ ଲଗେଇ ଦେଇ ସାରିବା ପରେ କିଛି ସମୟ ତ ରଖିବାକୁ ଛାଡ଼ି ଦେଇଥିଲି। ମୁଁ ଯାହା ଗୋଟେ ଭାବୁଥିଲି କିଛି ନୂଆ ଟ୍ରାଏ କରିବି ବୋଲି, ମୋ ସହ ହିଁ ଆଜି ଖରାପ ହେଇଗଲା। ମୁଁ ଅଧା ଛାଡ଼ି ଯାଇଥିବା ରୋଷେଇକୁ ତାପରେ ମୋ ବାବା ପୁରା କରିଦେଲେ। ସେ ରେଡି କରିଦେଲେ ଅଣ୍ଡା ତରକାରୀ। ତାପରେ ଆମେ କଣ କରିବୁ? ଆମେ ସବୁ ଖୁସିରେ ଭାତ ସହ ବାଢ଼ିକି ଅଣ୍ଡା ତରକାରୀ ଏନ୍ଜୟ କରୁଥିଲୁ। ଅଣ୍ଡା ତରକାରୀ ବହୁତ ଭଲ ଥିଲା। ତ ସାଙ୍ଗମାନେ, ମୁଁ ରଖୁଛି, ଟାଟା।